ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ନ୍ୟୁ ମୁଭି ମାଲ ମହୁ ଜୀବନ ମାଟି ବିଷୟରେ ଟିକିଏ କାହାଣୀ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମାଲ ମହୁ ଜୀବନ ମାଟି ଫିଲ୍ମରେ ସବ୍ୟସାଚୀଙ୍କ ଅପୋଜିଟ୍ରେ ଏଲିନାକୁ ଦେଖିବା ପାଇଁ ପାଇବେ। ସବ୍ୟସାଚୀ ଭୂମିକାଟି ହେଲା ମାଇକେଲ। ସେ ଭଲ ଭାବରେ କଥା କହିପାରେ ନା। ଯାହା କିଛି କରିବାକୁ ଚାହୁଁଛି, ଭାଗ୍ୟ ତାହାର ସାଥ ଦେଉନି। ତେଣୁ ସବୁବେଳେ ସେ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ରହିଛି। ତା ଭିତରେ ପ୍ରେମ କରିବସିଛି। ଏଥିରେ ସଫଳ ହୋଇଛି ତ? ଏସବୁର କାହାଣୀ ଉକ୍ତ ଫିଲ୍ମରେ ରହିଛି। ମୋଟ ଉପରେ ଏହାର କାହାଣୀର ନୂତନତ୍ୱ ରହିଛି। ଡିବାର୍ଡ ଏଣ୍ଟରଟେନମେଣ୍ଟ ସହାୟତାରେ ତଥା ଆମ୍ରା ମ୍ୟୁଜିକ୍ ବ୍ୟାନରରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହାର ଗୀତ ସହ ସଂଳାପ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରମେଶ ରାଉତ। ସବ୍ୟସାଚୀ, ଏଲିନାଙ୍କ ବ୍ୟତୀତ ଏହି ଫିଲ୍ମରେ ସଲିଲ ମିତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ବିଦୁସ୍ମିତା, ଲଭଲି, ପଦ୍ମଶ୍ରୀ ଅଞ୍ଜୁ ଶର୍ମା, ବିଜୁ ବଡ଼ଜେନା, ଅମର ପ୍ରମୁଖ କଳାକାର ଅଭିନୟ କରିଛନ୍ତି। ଖାସ୍ କଥା ହେଲା, ଗାୟିକା ଅସୀମା ପଣ୍ଡା ଏହି ଫିଲ୍ମରୁ ନିଜର ବଡ଼ ପରଦାରେ ଆକ୍ଟିଂ କ୍ୟାରିୟରର ଆରମ୍ଭ କରିବାକୁ ଯାଉଛନ୍ତି। ଫିଲ୍ମଟି ଆସନ୍ତା ମାସ 8ରେ ରିଲିଜ୍ ହେଉଛି। ତେବେ ଏଥର ସବ୍ୟସାଚୀ ଏଲିନାଙ୍କ ମଲ୍ଲିକା ଗୀତଟି ଦର୍ଶକଙ୍କୁ କେତେ ମତୁଆଲା କରୁଛି, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।